पटे ओडिशा टीम एवं निवेशकों सह आलोचना करेंगे निजे मुख्यमंत्री मोहन माझी मुख्यमंत्री मोहन चरण माझी शिल्पमंत्री संपद स्वाईं सह शिल्प विभाग प्रतिनिधि निवेशकों सह आलोचना करेंगे प्रथम प्राय 22 देश राष्ट्रदूत आलोचना करेंगे मुख्यमंत्री सह राज्य सरकार प्रतिनिधि परवर्त समय राउंड टेबुल बैठक में निवेशकों सह वन टू वन आलोचनार कार्यक्रम अच्छी संध्यारे रोड शो कार्यक्रम अच्छी निवेशक सम्मेलन में विशेषकर आईटी आईटीएस खाद्य प्रक्रियाकरण भली क्षेत्र में प्रतिनिधि माने जोग देबे शिल्प प्रतिष्ठा जाजरे कौन सुविधा अच्छी राज्य सरकार कौन सुविधा देउछंती से सब बाबद बुझाइबे राज्य सरकार प्रतिनिधि भुवनेश्वर आसंता जानुरी 28-29 कनक्लेव अच्छी उत्कर्ष ओडिशा मेक इन ओडिशा कनक्लेव पई निवेशकों आकृष्ट करने को दिल्ली में आलोचना अच्छी मुख्यमंत्री मोहन माझी कहते 5 वर्ष राज्य में 5 लक्ष कोटी पुंजनिवेश लक्ष्य रखाई तेणु निवेशकों ओडिशा प्रति आकर्षित करने को भी कार्यक्रम आयोजन कर पुंजी आने को दिल्ली में मुख्यमंत्री मोहन चरण माझी और आज से विशाल कार्यक्रम अच्छी 2 दिन व्यापी कार्यक्रम करवेशकों सह आलोचना करेंगे निजे मुख्यमंत्री मोहन माझी और सहित जो टीम अच्छा माने संपद स्वाई जे शिल्पमंत्री अच्छा सहित शिल्प विभाग प्रतिनिधि माने निवेशकों सह आलोचना करेंगे ओडिशा रे कौन सुजोग अच्छी कौन सुविधा अच्छी से निवेश क्षेत्र में ओडिशा केते समानको सपोर्ट कर निवेशक बहुत आगक जावाई शिल्प क्षेत्र में आगक जावाई सेमानकर निवेशक प्रतिष्ठित करवा दिगरे केमिति पदक्षेप निया से सबू नहीं कि आज आलोचना हेबो 34 देशर राष्ट्रदूत मुख्यमंत्री आलोचना करिसथि उत्कर्ष ओडिशा कनक्लेव पई दिल्ली में मुख्यमंत्री आलोचना करिसथि एवं राष्ट्रदूत मुख्यमंत्री वन टू वन आलोचनार कार्यक्रम अच्छी बैठक में शिल्पमंत्री मुख्य शासन सचिव मनोज आहूजा उपस्थित अच्छा हाई कमिश्नर वाणिज्य कमिश्नर और कूटनीतिज्ञ सामिल अच्छा ओडिशा रे पूंजी विनियोग सुजोग नहीं चली आलोचना निवेशकों ओडिशा प्रति आकर्षित करने विशेष कार्यक्रम आयोजन दुईदिनिया शोर कार्यक्रम दुईदिनिया आलोचनार कार्यक्रम जो मुख्यमंत्री मोहन चरण माझी शिल्पमंत्री संपद स्वाई शिल्प विभाग प्रतिनिधि सहित मुख्य शासन सचिव एम समस्ते जोगद आगामी 5 वर्ष 5 लक्ष कोटी पुंजनिवेश लक्ष्य रखाई उत्कर्ष ओडिशा कार्यक्रम मध्यम उत्कर्ष ओडिशा मेक इन ओडिशा कनक्लेव जहाँकि आसंता जानुरी 28-29 अच्छी भुवनेश्वर से निवेशकों आकृष्ट करने को दिल्ली में आलोचना अच्छी ओडिशा रे कौन सुजोग अच्छी ओडिशा रे शिल्प को आग को नेबा पाई किपरि भित्तिभूमि व्यवस्था करा जाउछि राज्य सरकार कौन सपोर्ट रहिबो से सबू नहीं विशेष भाव आज आलोचना अच्छी मुख्यमंत्री मोहन माझी कहते 5 वर्ष राज्य में 5 लक्ष कोटी पुंजनिवेश लक्ष्य रही तेणु निवेशकों ओडिशा प्रति किपर अधिक अधिक आकृष्ट करहब से क्रम दुईदिनिया कार्यक्रम आयोजन आज दिल्ली में निवेशकों भेटे निजे मुख्यमंत्री मोहन चरण माझी गत काली मुख्यमंत्री मोहन चरण माझी दिल्ली गस्त करते दुईदिनिया गस्तर कार्यक्रम जो निवेशक माने किपर ओडिशा रे निवेश करने आग्रही हेबे से नहीं विशेष भाव में फोकस दिया आलोचना हेबो विशेष विभिन्न देशर राष्ट्रदूत सहित राउंड टेबल बैठक में निवेशकों वन टू वन आलोचना भी अच्छी संध्यारे उत्कर्ष ओडिशा रोड शो कार्यक्रम अच्छी निवेश क्षेत्र में आईटी आईटीएस और खाद्य प्रक्रियाकरण भली क्षेत्र में प्रतिनिधि माने जोगदेवे जो आलोचना करेंगे निजे मुख्यमंत्री मोहन चरण माझी शिल्पमंत्री संपद स्वाई एवं सहित मुख्य शासन सचिव उपस्थित अच्छा शिल्प विभाग प्रमुख सचिव माने उपस्थित अच्छा आम आपको किसी दृश्य देखा जितेबाड़े मुख्यमंत्री निजे पहुंची सेठे आलोचना करते समस्त सहित बस आलोचना करते किपर अधिक अधिक ओडिशा रे पुंजनिवेश सहयोगी अजेश आम सहित अच्छा अजेश यही दुईदिनिया जो स्वतंत्र कार्यक्रम मुख्यमंत्री ओडिशा रे किपर अधिक निवेश निवेशक मानक डाकी हेबो किबा से मानक आमंत्रण करिहेबो से जो प्लेटफॉर्म प्रस्तुत करा जाउछि आज दिन विशेष सूची कौन अच्छी क्यों क्यों विभाग मुख्यतः आलोचना हो पारे किबा क्यों क्यों देशर राष्ट्र मुख्य आलोचना हो पारे सेमती किसी निर्दिष्ट अच्छी कि देखु आज जितने दिन तमाम कार्यक्रम रही तीन टी कार्यक्रम वर्तमान देखिए मुख्यमंत्री पहुंच सारी जो थे इन्वेस्टर्स मीट आयोजन हो कार्यक्रम स्थल में पहुंच सारी देखिए आउ अल्प समय भितर आलोचना हम प्रथम तो देखिए जो इन्वेस्टर मैंने देखिए जो आंबासडर रही विभिन्न देशर प्राय 22 राष्ट्र आंबासडर सहित मुख्यमंत्री क्लोज डोर मीटिंग करेंगे एवं से ही समय किसी लीडिंग जो इन्वेस्टर्स रही जो शिल्पपति रही निवेशक रही सहित मुख्यमंत्री क्लोज डोर मीटिंग करेंगे यही समय आशा कराऊ किसी निष्कर्ष बाहर राज्य सरकार पक्षर आम जमी कहे जो किसी सुविधा सुजोग दि जाऊँगी पुंजी प्रतिष्ठा कले राज्य सरकार पक्षर इनसेंटिव कौन दि जाऊँगी राज्य सरकार शिल्प पॉलिसी कौन व्यवस्था रही अलग राज्य तुलना में ओडिशा रे कौन निवेशक को सुविधा दिया जाउछि
କେତେ ଶୀଘ୍ର ମଧ୍ୟ ପୁଞ୍ଜି ପ୍ରତିଷ୍ଠା କଲେ, ଯେଉଁ ସିଙ୍ଗିଲ୍ ୱିଣ୍ଡୋରେ ଯେଉଁ ସରଳୀକରଣ ବ୍ୟବସ୍ଥା କରାଯାଇଛି, ଏ ତମାମ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଯେଉଁ ଟିମ୍ ଓଡ଼ିଶାରୁ ଆସିଛି ସେମାନେ ସମସ୍ତେ ମଧ୍ୟ ଆଲୋଚନା ମଧ୍ୟ କରିବେ, ଯେଉଁ ଆମ୍ବାସଡରମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲିଡିଂ ଇନ୍ଭେଷ୍ଟର୍ସମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା ହେବ ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଅପରାହ୍ନରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଯେଉଁ ରହିଛନ୍ତି ବଡ଼ ବଡ଼ ନିବେଶକମାନେ ରହିଛନ୍ତି ପାଖାପାଖି, ଦେଖିବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଏଥିରେ ଭାଗ ନେବେ ତାହା ବର୍ତ୍ତମାନ ସ୍ଥିର ହୋଇନାହିଁ। ଦେଖିବେ 50ରୁ ଅଧିକ କୁହାଯାଉଛି ନିବେଶକମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଯେଉଁଥିରେ ଯେଉଁମାନେ କି ଦେଖିବେ କୁହାଯାଉଛି ଯେଉଁ ବଡ଼ ଯେଉଁମାନେ ରହିଛନ୍ତି ଇଣ୍ଡଷ୍ଟ୍ରି ସେକ୍ଟର ବଡ଼ ପ୍ଲେୟର ମାନେ ରହିଛନ୍ତି, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ଏବଂ କୁହାଯାଉଛି ସନ୍ଧ୍ୟାରେ ମଧ୍ୟ ଯେଉଁ କଟନ୍ ରେଜର୍ ପ୍ରୋଗ୍ରାମ, ଯେଉଁ 1-to-1 ଡିସ୍କସନ୍, ରାଉଣ୍ଡ ଟେବୁଲ ବୈଠକ, ଏ ସବୁ ତମାମ କାର୍ଯ୍ୟକ୍ରମ ଆଜି ଦିନ ତମାମ ମଧ୍ୟ ରହିଛି। ବିଶେଷତଃ ଫୋକସ୍ ରହୁଛି ଯେଉଁ କାଲି ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ବାହାରିବା ପୂର୍ବରୁ ଯେଉଁ କିଛି ପ୍ରତିକ୍ରିୟା ମଧ୍ୟ ରଖିଲେ କି 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଆଉ ଏହି 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମଧ୍ୟ ଆସିସାରିଛି। ତେଣୁ ଯେଉଁ ଫୋକସ୍ ଏଥିରେ ଶିଳ୍ପ ରହିଛି, ତେଣୁ ବିଶେଷ କରି ଦେଖିବେ ଯେଉଁ ଓଡ଼ିଶାର ଯେଉଁ କ୍ଷେତ୍ର ପାଇଁ ଅପରଚୁନିଟି, ଓଡ଼ିଶାର ଯେଉଁ କ୍ଷେତ୍ର ପାଇଁ ଅଧିକ ସୁଯୋଗ ସୃଷ୍ଟି କରାଯାଇଛି, ଆଇଟି, ଆଇଟିଇଏସ୍, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ଏହି ଯେଉଁ ତମାମ କ୍ଷେତ୍ରରେ ରାଜ୍ୟ ସରକାର ଅନେକ କିଛି ଭିତ୍ତିଭୂମି ସ୍ଥାପନ କରିଛନ୍ତି, ସେ ତମାମ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଯେଉଁ ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି ପୁରା ଟିମ୍, ସେ ତମାମ ଦେଖିବେ ଯେଉଁ ନିବେଶକମାନଙ୍କୁ ବୁଝାଇବେ ଯେ ଓଡ଼ିଶାରେ ଯଦି ପୁଞ୍ଜିନିବେଶ କରୁଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୁବିଧା ସୁଯୋଗ ଦିଆଯାଉଛି। 1-to-1 ଆଲୋଚନା ହେବ, ଆଶା କରାଯାଉଛି ଗୋଟେ ବଡ଼ ନିଷ୍କର୍ଷ ମଧ୍ୟ ବାହାରିବ, କାରଣ ଆଜି ଦିନ ତମାମର କ'ଣ କାର୍ଯ୍ୟକ୍ରମ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ଧ୍ୟା 6ଟାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇପାରନ୍ତି। ତେଣୁ ଏହାରି ଉପରେ ଆଜି ଦିନ ଉପରେ ଏଇଥିପାଇଁ ନଜର ରହୁଛି, କାରଣ ଆଗାମୀ ଜାନୁଆରୀ ମାସରେ ଏଠାରେ ନୂଆ ସରକାର ବଦଳିଛି ଏବଂ ଯେଉଁ ଶିଳ୍ପ ନୀତି ଯେ ମଧ୍ୟ ଦେଖିବେ ଯେଉଁ କିଛି ସରଳୀକରଣ ମଧ୍ୟ କରାଯାଇଛି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ, ଶିଳ୍ପ ଅଧିକ ଏମ୍ଏସ୍ଏମ୍ଇ କଥା କୁହାଯାଉ, ଯେଉଁ ସେକ୍ଟରକୁ ବୃଦ୍ଧି କଥା କୁହାଯାଉ, ଅଧିକ ଶିଳ୍ପ ପ୍ରତିଷ୍ଠା କଥା କୁହାଯାଉ, ଯେଉଁ ଶିଳ୍ପାନୁଷ୍ଠାନ ମଧ୍ୟ କାମ ଏଠି ଅଲରେଡି ଆରମ୍ଭ କରିଛନ୍ତି ତାଙ୍କୁ କିଭଳି ପ୍ରୋତ୍ସାହିତ କରିକି ଆଗକୁ ନେବା, ଯେଉଁ ନିପନ୍ ଷ୍ଟିଲ୍ କଥା କୁହାଯାଉ, JSW କଥା କୁହାଯାଉ, ଏ ତମାମ ମଧ୍ୟ ରହିଛି। ତେଣୁ ଆଜି ଆଶା କରାଯାଉଛି ଯେତେବେଳେ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯିବ, ତା ପୂର୍ବରୁ ରାଜ୍ୟ ସରକାରଙ୍କର ପ୍ରଥମ ଇନ୍ଭେଷ୍ଟର୍ ମିଟ୍, ୟା ପରେ 17 ତାରିଖରେ ମହାରାଷ୍ଟ୍ରରେ ହେବ। ତେଣୁ ଆଜି ଦିନ ତମାମ ଦେଖିବେ ଯେଉଁ ବିଚାର ବିମର୍ଶ ଚାଲିବ, ଆଲୋଚନା ଚାଲିବ, 1-to-1 ଡିସ୍କସନ୍ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ, ତେଣୁ ନିବେଶକମାନଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କେଉଁ କେଉଁ କ୍ଷେତ୍ରରେ ମୁଖ୍ୟତଃ ଏଥର ରାଜ୍ୟ ସରକାର ଫୋକସ୍ କରୁଛନ୍ତି କିମ୍ବା ରାଜ୍ୟ ସରକାର କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ହୁଏତ ଏ କ୍ଷେତ୍ରରେ ଯଦି ଅଧିକ ନିବେଶକ ଆମ ରାଜ୍ୟକୁ ଆସିବେ ଆମ ପାଇଁ ନିଯୁକ୍ତି ସୁଯୋଗ ବି ରହିବ, ଆମ ପାଖରେ କଞ୍ଚାମାଲର ଅଭାବ ରହିବ ନାହିଁ ଏବଂ ରାଜ୍ୟ ସରକାର ବି ସଫିସିଏଣ୍ଟ ସେମାନଙ୍କୁ ହେଲ୍ପ କରିପାରିବେ। ଦେଖନ୍ତୁ ପୂର୍ବରୁ ମଧ୍ୟ ଦେଖିବେ ରାଜ୍ୟ ସରକାର ତାଙ୍କର ଅଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ଯେଉଁଗୁଡ଼ିକ କି ଦେଖିବେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଅଧିକ, ଆଇଟି କଥା କୁହାଯାଉ, ଆଇଟିଇଏସ୍, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଏଇ ଯେଉଁ ସେକ୍ଟରରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଭିତ୍ତିଭୂମି ମଧ୍ୟ ସଜାଡ଼ିଛନ୍ତି, ସରଳୀକରଣ ମଧ୍ୟ ପ୍ରକ୍ରିୟା କରିଛନ୍ତି, ଯେଉଁ ପୁଞ୍ଜି ନିବେଶକାରୀ ଆସିବେ ସେମାନଙ୍କୁ ମଧ୍ୟ ଅନେକ ସୁବିଧା ସୁଯୋଗ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ପ୍ରକ୍ରିୟା ପୂର୍ବରୁ ସରକାରଙ୍କର ମଧ୍ୟ ଆରମ୍ଭ ହୋଇଥିଲା, ନୂଆ ସରକାର ମଧ୍ୟ ଦେଖିବେ ତାକୁ ଆଉ କିଛି ସରଳୀକରଣ କରି ମଧ୍ୟ ଆଗେଇ ନେଉଛନ୍ତି, ଅର୍ଥାତ୍ ଯେଉଁ କିଛି ପୂର୍ବରୁ ଯେଉଁ ଅବଷ୍ଟାକଲ୍ସ କିଛି ଥିଲା, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ଠୁ ଆରମ୍ଭ କରିକି ଦେଖିବେ ଯେଉଁ କିଛି କ୍ଲିୟରାନ୍ସ ପାଇଁ ମଧ୍ୟ ଅନେକ ସମୟ ମଧ୍ୟ ଲାଗେ, ସେ ତମାମ ସଂକ୍ରାନ୍ତରେ କିଭଳି ଭିତ୍ତିଭୂମି ଅଧିକ, କିଭଳି ଯେଉଁ ଗୋଟେ ନିବେଶକ ଯଦି ଆଗ୍ରହ ପ୍ରକାଶ କରୁଛି କିଭଳି ତାର ଖୁବ୍ ଶୀଘ୍ର ଶିଳ୍ପ ପ୍ରତିଷ୍ଠା କରିପାରିବ, ଏ ସଂକ୍ରାନ୍ତରେ ଦେଖିବେ ଶିଳ୍ପମନ୍ତ୍ରୀ ମଧ୍ୟ ଦିନକ ପୂର୍ବରୁ News18 ମଧ୍ୟ ସୂଚନା ଦେଉଥିଲେ, ଏ ତମାମ ସଂକ୍ରାନ୍ତରେ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ତେଣୁ ଏଇ ଯେଉଁ କିଛି କ୍ଷେତ୍ର ଆମେ ଯେମିତି କହିଲେ ଆଇଟି, ଆଇଟିଇଏସ୍, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ଟୁରିଜିମ୍, ଏଇ ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଏଇ କିଛି ଦିନ ଭିତରେ ଅନେକ ଭିତ୍ତିଭୂମି ମଧ୍ୟ ସଜାଡ଼ିଛନ୍ତି, ସେହି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ଆସିଲେ ନିଯୁକ୍ତି ସୁଯୋଗ ମଧ୍ୟ ଅଧିକ ବଢ଼ିବ, ଯାହାକି ମଧ୍ୟ ରାଜ୍ୟ ସରକାରଙ୍କ ଆଉ ଏକ ଏଜେଣ୍ଡା ମଧ୍ୟ ରହିଛି। ତେଣୁ ସେହି କ୍ଷେତ୍ରକୁ ଅଧିକ ଫୋକସ୍ ଦେଇ ଅଧିକ ନିଯୁକ୍ତି ଆଣିବା ପାଇଁ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଏଇଟା କୁହାଯାଉଛି ଇନ୍ଭେଷ୍ଟର୍ସ ମିଟ୍ରେ ଯୋଗ ଦେଉଛନ୍ତି, ଯେତେବେଳେ ଇନ୍ଭେଷ୍ଟର୍ଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିବେ, ଏହାର ଗୋଟେ ପଜିଟିଭ୍ ଆଙ୍ଗଲ୍ ମଧ୍ୟ ଆସିବ। ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକ ଯାଉଥିଲେ, ତାଙ୍କ ଟିମ୍ ମଧ୍ୟ ଯାଉଥିଲେ, ସେତେବେଳେ ଗୋଟେ ଅଧିକ ଯେଉଁ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିଲା ଅନେକ ଗ୍ରାଉଣ୍ଡିଂ ହେଇଛି, କିନ୍ତୁ ଯେଉଁଗୁଡ଼ିକ ହେଇନି ତାକୁ ନୂଆ ସରକାର ମଧ୍ୟ ଆଗେଇ ନେବା ପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ନୂଆ ସରକାରଙ୍କ ଆଭିମୁଖ୍ୟ ଯେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ମେକ୍ ଇନ୍ ଓଡ଼ିଶା ଆୟୋଜନ କରି 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବେ, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ, ଯୁବକମାନଙ୍କୁ ନିଯୁକ୍ତି ମିଳିବ,
ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁ କିଛି ଭାକାନ୍ସି ରହିଛି ବେକାରୀ ଯୁବକ ଯୁବତୀ ରହୁଛନ୍ତି ତାଙ୍କୁ ମଧ୍ୟ ନିଯୁକ୍ତି ହେବ। ଓଡ଼ିଶାର ମଧ୍ୟ ସାମଗ୍ରିକ ମଧ୍ୟ ବିକାଶ ହେବ। ଏଇ ଯେଉଁ ଲକ୍ଷ୍ୟ ନେଇ ବର୍ତ୍ତମାନ ଦେଖିବା ଆଜି କାର୍ଯ୍ୟକ୍ରମ ଆୟୋଜନ କରାହେଉଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆମ୍ବାସଡର୍ସ ଆଉ ଲିଡିଂ ଇନ୍ଭେଷ୍ଟର୍ସ ମାନଙ୍କ ସହିତ ବୈଠକ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଏବଂ ଦେଖିବେ ଅପରାହ୍ନରେ ରହିଛି ୱାନ୍ ଟୁ ୱାନ୍ ଆଲୋଚନା, ରାଉଣ୍ଡ ଟେବୁଲ୍ ମିଟିଂ, ସନ୍ଧ୍ୟାରେ ରୋଡ୍ ଶୋ। ଏଇଭଳି ଆଜି ଦିନ ତମାମର କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଫେରିବେ। ତେଣୁ ଏହା ପୂର୍ବରୁ ଆଜି ଦିନ ତମାମର ଏହି ଖବର ଉପରେ ମଧ୍ୟ ନଜର ରହିବ ଯେ ଆଜିର ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି। ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି, କେତେ ପରିମାଣର ପୁଞ୍ଜି ବିନିଯୋଗ ନେଇକି ପୁଞ୍ଜିପତିଙ୍କ ଭିତରେ ଆଗ୍ରହ ରହୁଛି, କେତେ ପରିମାଣର ପୁଞ୍ଜି ନିବେଶ ନେଇ ଆଗ୍ରହ ରହୁଛି, କ'ଣ ପ୍ଲାଟଫର୍ମ ସେମାନଙ୍କୁ ମିଳିବ ନେଇ ପ୍ରତିଶ୍ରୁତି ଦିଆଯାଉଛି, ଏସବୁ କ୍ରମରେ ଆଜି ନଜର ରହୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।